ଅଫିସରେ କର୍ମଚାରୀଙ୍କ ବଦଳି କିଛି ନୂଆ କଥା ନୁହେଁ। ଏଇ କିଛି ଦିନ ହେଲା ବଦଳି ହୋଇ ଆସିଥିବା ନୂଆ ଏଡିଏମଙ୍କୁ ନେଇ ଭାରି ଚର୍ଚ୍ଚା ଅଫିସରେ। ପୁରୁଣା ଏଡିଏମଙ୍କ ଟିକେ ନରମ ସ୍ୱଭାବର ଥିଲେ। ତାଙ୍କ ଉପରେ ହାତେ ଚଢ଼ି ଅଧସ୍ତଙ୍କର କଥାବାର୍ତ୍ତା। ଯିଏ ଯେତେବେଳେ ଅଫିସ ଆସିଲା, ଅନ୍ୟ କାମ ଅଛି ବାହାନାରେ କୁଆଡ଼େ ବୁଲିଲେ, ନିଜ ବ୍ୟକ୍ତିଗତ କାମ କଲେ, କିଛି କହୁନଥିଲେ। ଅଭ୍ୟାସରେ ପଡ଼ିଯାଇଥିବା ସେଇ ଆଦତ ଏବେ ନୂଆ ଏଡିଏମଙ୍କର ପସନ୍ଦ ନୁହେଁ। ଭାରି କଡ଼ା ଓ ଟାଣୁଆ ମିଜାଜର ଅଫିସର ସୁରେଶ ରାୟ। କାମକୁ ଛାଡ଼ିଦେଲେ ଅନ୍ୟବେଳେ ସେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ସହିତ ମିଶନ୍ତି। ସମସ୍ତଙ୍କ ସହିତ ନୁହେଁ। ତେଲିଆ ଓ ଚାଟୁକାରଙ୍କୁ ଭାରି ଘୃଣା କରନ୍ତି ସେ। କେତେବେଳେ ତାଙ୍କ ଅନୁପସ୍ଥିତିରେ କିମ୍ବା ତାଙ୍କ କ୍ୟାବିନ ବାହାରେ ସୁଯୋଗ ମିଳିଲେ ତାଙ୍କୁ ନେଇ ଅନେକ ରୋଚକ ଚର୍ଚ୍ଚା କର୍ମଚାରୀଙ୍କର। ତାଙ୍କ କଥା, ତାଙ୍କ ପୋଷାକ, ଚଷମା, ତାଙ୍କ ଜୋତା ବି ବାଦ୍ ପଡ଼େନି ଆଲୋଚନା। ପରୋକ୍ଷ ଭାବରେ ସେ ନେଇ ପହଞ୍ଚିଯାଏ ପିଏ ବର୍ଷା ଚୌଧୁରୀଙ୍କ ପାଖରେ। ଅଫିସରେ ଯେମିତି, ପିଏ ବି ସେମିତି। ଭଲ ନାହିଁ ଭଲ, ପଟିବ ଯୋଡ଼ି ଜମିବ। ଏମିତି ବ୍ୟବହାର। କହିବାର ଉଦ୍ଦେଶ୍ୟ, ସାରଙ୍କ କାନରେ କଥାଟା ପଡ଼ିଗଲେ ଅଟୋମେଟିକ୍ ବଦଳିଯିବେ। ଶୁଖିଲା ପତ୍ର ଦେଖି ନିଆଁ ଟିକେ ଲଗେଇଦେଲେ କାମ ସରିଲା। ସାରଙ୍କ ସହିତ ଆପଣ ଦେଖି ଚାହିଁ ଜଗି ରଖି ମିଶିବେ ମ୍ୟାଡ଼ାମ। ଲୋକଟା ମୋଟେ ଭଲ ନୁହେଁ। ଚେନ୍ ସ୍ମୋକର, ଦେଖିନାହାନ୍ତି ତାଙ୍କ ଓଠ କେମିତି କଳା ପଡ଼ିଗଲାଣି? ତାଙ୍କ ୱାସରୁମକୁ ପଶି ପାରିବେନି। ଅଫିସରୁ ଘରକୁ ଫେରିଲେ ଦି ପିଇ ଦେଇ ମାତାଲ, ହୋସ୍ ନଥିବ। ପରେ ବୁଲେଇ ବୁଲେଇ କାହାକୁ ଫୋନ କରି ଗାଳି ଦେବ ତ କେଉଁ ଝିଅକୁ ରାତିରେ ପ୍ରେମ ନିବେଦନ କରିବ। ଜାଣିନାହାନ୍ତି ମ୍ୟାଡ଼ାମ, ମଦ ପିଇ ବି ଡେଲି ପାଟିତୁଣ୍ଡ ହେଲା ପରେ ଘରେ। ସେଥିପାଇଁ ସ୍ତ୍ରୀ ଛାଡ଼ି ପଳେଇଲା। ଆଉ କିଏ ଆସି କହିବ, ସିଗାରେଟ ଖାଇବାକୁ ଗାର୍ଲଫ୍ରେଣ୍ଡ ମନା କରିବାରୁ ଝଗଡ଼ା ହେଲା। ଏକ ଏକଜିଦିଆ ଲୋକଟା, ତାକୁ ଛାଡ଼ିଲା ନିଶା ପଛେ ଛାଡ଼ିଲାନି, ପାଣି ଛାଡ଼ି ପାରିଲାନି। ଏ ଟୋକାରୁ ଦରବୁଢ଼ା ହେଲାଣି, ଏକୁଟିଆ ବାହାରେ ବୁଲୁଛି। ସବୁବେଳେ ତମ୍ପସାପ ଫଁ ଫଁ। ଭଲରେ ପଦେ କହିଲେ ବି ଦିପଦ ଶୁଣିବାକୁ ପଡ଼ିବ। ତଥାପି ବରଷା କହିଲା, ନ ଜାଣି କାହା ବିଷୟରେ ଏତେ ଆଲୋଚନା ଭଲ ନୁହେଁ। ବର୍ଷା ବୁଝିପାରୁଥିଲା, ପାଖକୁ ଯାଇପାରୁନଥିବା ଲୋକ ଅନେକ କଥା କୁହନ୍ତି। ସେଥିରେ ତ କିଛି ସତ ଥାଏ, ବେଶୀ ଭାଗ ମିଛ। ଲୋକଙ୍କୁ ବି କଥା କଥା କୁହନ୍ତି, ତା ଆଗରେ ତା ପଛରେ। ଅନେକ ନିନ୍ଦା ସହଜ କରିହୁଏ, କିନ୍ତୁ ପ୍ରଶଂସା କ୍ୱଚିତ୍। ଯେତେ ଭଲ ପ୍ରସ୍ତାବ ଦେଲେ ବି କାହିଁକି ବାହା ହେଉନି, କିଛି ତ କାରଣ ଥିବ। ତାକୁ ନେଇ ଅନେକ ସମୟ ଆଲୋଚନା ଚାଲେ। ସେ ନୀରବ ରୁହେ। କେବେ ତା ବ୍ୟକ୍ତିଗତ ଜୀବନ କଥା ଅଫିସରେ ଗପେନି। ଯିଏ ଯାହା କହିଲେ ଶୁଣି ହସିଦିଏ। ରାଗ କାହିଁକି ଅଭିମାନ କରେନା। ବେଶୀ କାହା ସହିତ ମିଶେନା, କାରଣ ତାର ଆଗକୁ କେହି ନାହାନ୍ତି। ନିଜ ଚାରିପଟେ ନିଜକୁ ଚକ୍ର ବଳୟ ସୃଷ୍ଟି କରି ତା ଭିତରେ ଆତ୍ମଗୋପନ କରିବାକୁ ପସନ୍ଦ କରେ। ଅଫିସରେ ଲୋକମାନଙ୍କ କଥା ଶୁଣି ଶୁଣି ଦିନେ ସେ ସାହସ ସଞ୍ଚୟ କରି ସୁରେଶ ସାରଙ୍କୁ କହିଦେଲା, "ସାର୍, ଖରାପ ଭାବିବେନି, ଯଦି ଅନୁମତି ଦେବେ ଆପଣଙ୍କୁ ଗୋଟିଏ ବ୍ୟକ୍ତିଗତ ଅନୁରୋଧ କରିବି।" "ହଁ, କୁହନ୍ତୁ ମ୍ୟାଡ଼ାମ।" ଟିକେ ଭରସାରେ ତା ପାଟିରୁ ବାହାରି ପଡ଼ିଲା, "ଆପଣ କ'ଣ ପାଇଁ ଏତେ ସିଗାରେଟ ଖାଉଛନ୍ତି? ଟିକେ କମେଇ ଦେଲେ ଭଲ ହୁଅନ୍ତା, ଦେହ ଖରାପ।" ଆଶା କରି ନଥିବା ଉତ୍ତରଟିଏ ପାଇଗଲେ ବର୍ଷା। "ମ୍ୟାଡ଼ାମ, ଆପଣ ମା ନୁହନ୍ତି, ମୋ ଗର୍ଲଫ୍ରେଣ୍ଡ ବି ନୁହନ୍ତି। ଆପଣ ଅଫିସର, ମୋ ଜୁନିୟର। ନିଜ ଲିମିଟ ଭିତରେ ରହି କଥା ହେଲେ ଭଲ ହେବ। ଆପଣ ମୋ ବିଷୟରେ କ'ଣ ଜାଣନ୍ତି? ଅନେକ ସମସ୍ୟା ଥାଏ, ଦୁଃଖ ଥାଏ ମଣିଷର। ତାକୁ ଭୁଲିବାକୁ ମଣିଷ ନିଶା ପାଣିର ସାହାରା ନିଏ। ବୁଝିପାରିବେନି।" ବର୍ଷା ହସିଦେଇ କହିଲେ, "ହଁ ସାର୍, ମୁଁ ଆପଣଙ୍କ ଅଧସ୍ତ କର୍ମ ସହକର୍ମୀ, କିନ୍ତୁ ବନ୍ଧୁଟିଏ ବି। ବନ୍ଧୁ ହିସାବରେ ମୋର ଏତିକି ଅଧିକାର ଅଛି କହିବାକୁ ବୋଲି ମୁଁ ଭାବେ।" ତଳକୁ ମୁହଁ ପୋତି ଫାଇଲ ଦେଖୁଥିବା ସୁରେଶ ବାବୁ ମୁହଁ ଉଠେଇ ଚାହିଁ ହସି ଚଟାପଟ କହିଦେଲେ, "ମୋତେ ଆପଣଙ୍କର ଏଇ ଆତ୍ମୀୟତା ଖୁବ୍ ଭଲ ଲାଗିଲା। ପ୍ରଥମ ଥର ପାଇଁ ମୋ ରୁକ୍ଷ ବ୍ୟବହାର ବଦଳରେ କେହି ଜଣେ ହସି ପାରିଲା। ନା ସାର୍, ଆପଣ ମୋ ବଡ଼ ଭାଇ ପରି। ମୁଁ ଆପଣଙ୍କୁ ସମ୍ମାନ ଦିଏ। ତେବେ ଗୋଟେ କଥା କୁହନ୍ତୁ, ପୁରୁଷମାନେ ଦୁଃଖ ଭୁଲିବାକୁ ମଦ ସିଗାରେଟର ଆଶ୍ରୟ ନିଅନ୍ତି। ତେବେ ମହିଳା କ'ଣ ଦୁଃଖ ନାହିଁ? ସେମାନେ ଭୁଲିବାକୁ କ'ଣ କରିବେ? ଦୁଃଖ ସମସ୍ତଙ୍କର ଅଛି, ଭୁଲିବାକୁ ନୁହେଁ, ତାକୁ ସହିବାକୁ ପଡ଼େ। ସେହି ଦୁଃଖ ହିଁ ପୁଣି ଗୋଟେ ନୂଆ ସୁଖ ପାଇଁ ବାଟ କଢ଼େଇ ନିଏ। ମୁଁ ଆଜି ଆପଣଙ୍କୁ ମୋ ଜୀବନର ଗୋଟିଏ ସତ କାହାଣୀଟିଏ କହୁଛି ଏ ଅଫିସରେ, ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୁଁ ଜଣେ ୱିଡୋ। ଆଜକୁ 7 ବର୍ଷ ତଳୁ ମୋ ସ୍ୱାମୀଙ୍କର ଦେହାନ୍ତ ଫୁସଫୁସ କ୍ୟାନ୍ସରରେ ହୋଇସାରିଛି। ମୋର ମାତ୍ର 4 ମାସର ବୈବାହିକ ସମ୍ପର୍କ। ତାହା ଭିତରେ ଶେଷ 3 ଦିନ ମୁଁ ହସ୍ପିଟାଲରେ କଟିଛି। ଆଉ ବଞ୍ଚିବା ମୋ ପାଇଁ, ସ୍ୱାମୀଙ୍କ ବ୍ୟାକୁଳତା ଦେଖିଲେ ପଥର ବି ତରଳି ଯାଇଥିବ। ଯେତିକି ଦିନ ସରି ଆସୁଥିଲା, ବଞ୍ଚିବା ପାଇଁ ମୋହ ବଢ଼ି ଚାଲୁଥିଲା ମୋର। ଆଉ ମରିବା ବଞ୍ଚିବା ଖେଳ ଭିତରେ ମୁଁ ପେଶି ହୋଇ ଯାଉଥିଲି। ମୋର କ'ଣ ଦୋଷ ଥିଲା, ଭଗବାନ ମୋତେ ଏତେ ବଡ଼ ଦୁଃଖ ଦେଲେ? ଜଣକ ଭୁଲ ସଜା ସାରା ପରିବାର ଭୋଗିଲା। ସ୍ୱାମୀ ଚାରି ଭଉଣୀ ତଳେ ପୁଅ ଥିଲେ। ସାନ ଏବଂ ଏକମାତ୍ର ପୁଅ ହେତୁ ଅତ୍ୟଧିକ ଗେହ୍ଲା ଏବଂ ପର୍ଯ୍ୟାପ୍ତ ପଇସା ତାଙ୍କୁ ଅବାଟକୁ ନେଇଗଲା। ଅତ୍ୟଧିକ ସିଗାରେଟ ଖାଇବା, ମଦ ପିଇବା ତାଙ୍କର ଅଭ୍ୟାସ ହୋଇଗଲା। ବାହାଘର ପରେ ମୋର ଅନୁରୋଧ ରକ୍ଷା କରି ଆସ୍ତେ ଆସ୍ତେ ଛାଡ଼ିବାକୁ ଚାହିଁଲେ, କିନ୍ତୁ ସେତେବେଳେ ବହୁ ଡେରି ହୋଇଗଲା। ପେଟ ଯନ୍ତ୍ରଣା ବଢ଼ି ସାରିଥିଲା ଏବଂ ପରୀକ୍ଷାରୁ ଜଣାପଡ଼ିଲା କ୍ୟାନ୍ସର ଲାଷ୍ଟ ଷ୍ଟେଜ୍। ବାହାଘର ଘର କ'ଣ, ସ୍ୱାମୀର ସଂସାର କ'ଣ ଭଲ ଭାବରେ ଜାଣିବା ପୂର୍ବରୁ ମୁଁ ବିଧବା ହୋଇସାରିଥିଲି। ସାହି ପଡ଼ିଶା, ବନ୍ଧୁବାନ୍ଧବ ମୋତେ ହିଁ ଦୋଷ ଦେଲେ। ମୁଁ ହତଭାଗିନୀ, ଅଲକ୍ଷଣୀଟାଏ, ସେଥିପାଇଁ ଏମିତି ଦୁର୍ଘଟଣା ଘଟିଗଲା। କିନ୍ତୁ ମୋର ସୌଭାଗ୍ୟ, ମୋ ଶାଶୁ କିମ୍ବା ଶ୍ୱଶୁର ସେମିତି ମାନନ୍ତି ନାହିଁ। ସେମାନେ ମୋତେ ତାଙ୍କ ଝିଅ ପରି ଦେଖୁଥିଲେ ଏବଂ ମୋ ବାପା ତାଙ୍କ ସହିତ ନେଇଯିବାକୁ ଜିଦ୍ଦି କଲାବେଳେ ମୁଁ ମନା କରିଥିଲି ସେମାନଙ୍କ ସହିତ ଯିବା ପାଇଁ। ମୋ ସ୍ୱାମୀ ଚାଲିଗଲା ପରେ ଶ୍ୱଶୁରଙ୍କ ଶେଷ ଆଶା ମୁଁ ହିଁ ଥିଲି। ସେମାନେ ମୋର ଅନ୍ୟତ୍ର ବିବାହ କରିବାକୁ ଚାହୁଁଥିଲେ ମଧ୍ୟ ମୁଁ ଆଉ ଥରେ ବିବାହ କରିବାକୁ ପ୍ରସ୍ତୁତ ନଥିଲି। ବରଂ ମୁଁ ତାଙ୍କ ପୁଅ ପରି ପାଖରେ ରହି ତାଙ୍କ ସେବା କରିବାକୁ ନିଜର ଧର୍ମ ବୋଲି ମାନି ନେଇଛି। ଖାଲି ମୋ ସୁଖ ସ୍ୱପ୍ନ ନୁହେଁ, ଏମିତି ଅନେକ ପରିବାର ଏଇ ନିଶା ପାଇଁ ନଷ୍ଟ ହେଇଯାଉଛି। ତାଙ୍କ ସ୍ୱପ୍ନ ଗଢ଼ିବା ପୂର୍ବରୁ ଭାଙ୍ଗିଯାଏ। ଯିଏ ମରିଗଲା ସେ ତ କିଛି ସମୟ କଷ୍ଟ ଯନ୍ତ୍ରଣା ପାଇଛି, କିନ୍ତୁ ପଛରେ ଛାଡ଼ି ଯାଇଥିବା ଅନେକ ସମ୍ପର୍କ ହତାଶର ଧୂଆଁରେ କୁହୁଳି କୁହୁଳି ଛଟପଟ ହେଉଛନ୍ତି। ଏସବୁ ପରେ ପାନ, ସିଗାରେଟ ବା ମଦ ଖାଇବା ବ୍ୟକ୍ତିଙ୍କୁ ଦେଖିଲେ ମୁଁ ସହଜରେ ଗ୍ରହଣ କରିପାରେନି। ମୋର ରିଆକ୍ସନଟା ବାହାରି ଆସେ ମୋ ଭିତରେ। ଦୁଃଖ ମୋତେ ନୀରବ ରହିବାକୁ ଦିଏନି। ମୁଁ ମୋ ଅଧିକାର ସୀମା ରେଖାଟା ଡେଇଁ ଆପଣଙ୍କ ଅପମାନ କରିଥିବାରୁ ମୋତେ କ୍ଷମା କରିଦେବେ ସାର୍। ମୋର ଉଦ୍ଦେଶ୍ୟ ସେମିତି ଉଦ୍ଦେଶ୍ୟ ସେ ଆପଣଙ୍କୁ ଆଘାତ କରିବା ନଥିଲା କିମ୍ବା କିଛି ଭାବିକରି କହିନାହିଁ। ମୋ ନେଚର ସେମିତି। କିନ୍ତୁ ଏତିକି ବୁଝେ, ଏଠି ତୁମେ ଭୁଲ ବା ଠିକ୍, ତାର ମାପକାଠି ଅନ୍ୟର ମତାମତ ଉପରେ ନିର୍ଭର କରେ। ସୁରେଶ ତା ଲୁହ ଛଳ ଛଳ ଆଖିରେ ଛଳ ଛଳ ମୁହଁଟାକୁ ଚାହିଁ କହିଲେ, "ବଡ଼ ଭାଇ ବୋଲି ମାନୁଛ? ବଡ଼ ଭାଇ ବୋଲି ମାନୁଛନ୍ତି ଯଦି ଏତିକି କହିବି, ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ନିଜ ପାଇଁ ସମସ୍ତେ ବଞ୍ଚନ୍ତି, ଅନ୍ୟ ପାଇଁ କିନ୍ତୁ ଜୀବନର ସାର୍ଥକତା ଆସେ ଅନ୍ୟ ପାଇଁ ବଞ୍ଚିବାରେ। କଥା ଦେଉଛି ମୁଁ, କଥା ଦେଉଛି ମୁଁ, ସିଗାରେଟ ଛାଡ଼ିବା ସହିତ ମୋର ପ୍ରକୃତିକୁ ବି ମୁଁ ବଦଳାଇ ଦେବି। ଆଜିଠୁ ତୁମେ ମୋର ସାନ ଭଉଣୀ ପରି, ସାନ ଭଉଣୀ ହୋଇ ରହିବ। ତୁମ ସୁଖରେ ଦୁଃଖରେ ଭାଇ ପରି ସାହାଯ୍ୟ ଓ ସହଯୋଗ ମଧ୍ୟ କରିବି, ସୁଯୋଗ ପାଇଛି। ତୁମଠାରୁ ବଡ଼ ଗୁରୁ କେହି ନାହାନ୍ତି ଏ ଜୀବନରେ। ଏତିକି ଜୀବନ ଯାତ୍ରାରେ। ଏ ଷ୍ଟୋରି